ନା ଡେଥର ଶୁଣନ୍ତୁ, ଆଗରୁ ଯେଉଁଗୁଡ଼ାକ ଆମେ ଦେଉଥିଲୁ ଆମେ ବାରମ୍ବାର କହିଛୁ, ଅଡିଟେଡ଼୍ ହେଇପାରିନଥିଲା ଯେତେବେଳେ ପିକ୍ ଥିଲା, ଡେଥ୍ ଥିଲା ସେତେବେଳେ ଅଡିଟେଡ଼୍ ହେଇପାରିନଥିଲା। ଅଡିଟ୍ ସରିଲା ପରେ ନର୍ମାଲ ଯାହା ହେଉଛି ଆମେ ତାକୁ ବର୍ତ୍ତମାନ ଦେଉଛୁ। ଅଡିଟ୍ଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ମନେକର ଗଲାକାଲି ଗୋଟେ ଡେଥ୍ ହେଇଛି, ତା'ର କାଗଜପତ୍ର ଆସି ଅଡିଟ୍ ହେବାକୁ 2-3 ଦିନ ସମୟ ନେବ। ତେଣୁ ଆପଣମାନେ ଯେମିତି କହିଲେ, ଆମର ଯେଉଁ ପେଣ୍ଡିଂ ଥିଲା ଆମେ ବାରମ୍ବାର କହି ଆସୁ, ଏଇଟା ପୁରୁଣା ଡେଥ୍ ଥିଲା ଯେଉଁଟାକୁ ଅଡିଟ୍ ହେଇପାରିନଥିଲା। ଅଡିଟ୍ ହେଇସାରିଲା ପରେ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଯେଉଁଟା ସବୁ ଡିକ୍ଲାରେସନ୍ ସରିଲା, କିନ୍ତୁ ବର୍ତ୍ତମାନ ତ ପେସେଣ୍ଟ ବି ଅଛନ୍ତି, ମୃତ୍ୟୁ ବି ହେଇପାରେ, ଯାହା ହେବ ତାହା ଡିକ୍ଲେୟାର କରାଯିବ। ନିଶ୍ଚୟ ନିଶ୍ଚୟ ଆମେ ଭଲରେ ଅଛେ। ଯେତେବେଳେ ଆମର ଦେଖନ୍ତୁ, ହସ୍ପିଟାଲାଇଜେସନ୍ ରେଟ୍, ଡେଥ୍ ରେଟ୍, ଏସବୁ ଗୋଟେ ଗୋଟେ ନିକିତିରେ ତାକୁ ତୋଲିବା ଦରକାର, 1 ନମ୍ବର। 2 ନମ୍ବର ହେଲା ଫାଟାଲିଟି କେତେ ହେଲା, ଆମେ କେବେ ମଝିରେ ଇଭାଲୁଏଟ୍ କରିବା କଥା ନୁହଁ, କାହିଁକି CFR ଗୋଟେ ଜିନିଷ ଯେଉଁଟାକୁ ଗୋଟେ ପେଣ୍ଡେମିକ୍ ସରିଲା ପରେ ହିଁ ଇଭାଲୁଏଟ୍ କରାଯାଏ। ଆମେ ବର୍ତ୍ତମାନ ପେଣ୍ଡେମିକ୍ରେ ଅଛେ, ଆଗକୁ ଆଗ ଡର ଅଛି କ'ଣ ହେଇପାରେ କ'ଣ ନାହିଁ। ତେଣୁ ଆମେ ଯଦି CFRଟାକୁ ବିଶ୍ଳେଷଣ କରିବା ଗୋଟିଏ ପେଣ୍ଡେମିକ୍ର ଏଣ୍ଡ ପରେ, ସେଇଟା ବହୁତ ଯୁକ୍ତିଯୁକ୍ତ ହେବ।